ଯାଉ, ଆଉ ଏଇ ବର୍ଷକୁ କେତେ ଥର ଏଇ ମକା ଚାଷଟି ହେଇପାରିବ? 2 ଥର କରୁଛୁ। 2 ଥର, ମାନେ 2 ଥର। ଗୋଟିଏ ବର୍ଷରେ ବର୍ଷା ସିଜିନରେ କରୁଛୁ। ବର୍ଷା ସିଜନରେ ଗୋଟେ। ତାପରେ ଏବେ ଏଇ ସିଜିନରେ ଥରଟେ ଆଉ। ଆଚ୍ଛା। ଆଉ ଖରା ହେଇଯାଉଛି ଯେ ସେତେବେଳକୁ କରି ହଉନି। ସେତେବେଳେ ନଷ୍ଟ ପାଣି ଟିକେ ସର୍ଟ ପାଣି ପଡ଼ିଯାଉଥିବ। ସର୍ଟ ପଡୁନି, କିନ୍ତୁ ନଷ୍ଟ ହଉଛି ସେତେବେଳେ। ଯୋଉ ବର୍ଷା ପବନ ଆସୁଛି, ସେତେବେଳକୁ ନଷ୍ଟ ହେଇଯାଉଛି। ମାନେ ପବନରେ ନଷ୍ଟ ହେଇଯାଉଛି। ଗଛ ଭାଙ୍ଗିଗଲେ ସରିଯାଉଛି। ଆଉ ଏ ଯୋଉ ଏମିତି ତ ଅଛି, ଆପଣ ଦେଖିପାରୁଥିବେ ଆଜ୍ଞା, ଏ ଯୋଉ ପଛପଟେ ବି ଗୋଟେ ପାହାଡ଼ ଅଛି। ବହୁତ ସୁନ୍ଦର ମାନେ ଜାଗାଟି, ମାନେ ପ୍ରତ୍ୟେକ ପାଖରେ ଗୋଟେ ପାହାଡ଼ ବି ଅଛି। ମୋ ମାନେ ମାଉସୀ, ନମସ୍କାର। ମାଉସୀ, ଆପଣଙ୍କର ଏଇ ଗାଁ ନାଁଟା କ'ଣ? ଆଲୁଅ ଝରଣା। ଆଲୁଅ ଝରଣା। ଆଲୁଅ ଝରଣା। ଏଇଟା ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ ଯାଉଛି। ଢେଙ୍କାନାଳ ଡିଷ୍ଟ୍ରିକ୍ଟ। ମାଉସୀ, ଯୋଉ ମକା ଚାଷ ଆପଣଙ୍କର, ଆପଣ, ହଁ, ମୋର। ଏଇଟା ମାନେ ପ୍ରତ୍ୟେକ ବର୍ଷ କରୁଛନ୍ତି? ପ୍ରତ୍ୟେକ ବର୍ଷ। ପ୍ରତ୍ୟେକ ବର୍ଷ କରୁଛନ୍ତି। ହୁଁ। ଇଏ ହେଲା ମାଉସୀ ଆମର, ଏଇଟା ହେଲା ଆଲୁଅ ଝରଣାର ଭିଲେଜ। ଆଉ ମାଉସୀ ପ୍ରତ୍ୟେକ ବର୍ଷ ତାଙ୍କର ମକା ଚାଷ କରୁଛନ୍ତି। ଦେଖିପାରୁଥିବେ ତାଙ୍କ ପଛପଟେ ଯେଉଁ ମକା ଚାଷ ହେଉଛି। ଏଇଟା ମାନେ ମାଉସୀ, ଏଇ ଯେଉଁ ମକା ଚାଷ ପାଇଁ କେତେ ମାସ ଲାଗିଥାଏ? 3 ମାସ। 3 ମାସରେ? 3 ମାସରେ ହେଇଯାଏ। ଏ ମକା ହେଇଯାଏ? ହୁଁ, 3 ମାସରେ। ଆଉ ଏଇ ମୁଁ ଦେଖୁ, ଆପଣମାନେ ଦେଖିପାରୁଥିବେ, ଏପଟେ ଦେଖନ୍ତୁ, ବହୁତ ଗୁଡ଼ିଏ ମକା ଚାଷ ହେଉଛି। ଆଉ ମାଉସୀ ବି ମଧ୍ୟ ତାଙ୍କର କରିଛନ୍ତି। ଆଉ ମାଉସୀ, ଆପଣଙ୍କର ନାଁଟା କ'ଣ? ସୁଷମା ଜେନା। ମାଉସୀଙ୍କ ନାଁ ହେଲା ସୁଷମା ଜେନା। ଯାହା ହଉ, ମାଉସୀଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତାଙ୍କର ଏଇ ମକା ଚାଷ ମାନେ ଆମ ଟଙ୍କା ଭଳିଆ ଖର୍ଚ୍ଚ ଯାଉଛି ଗୋଟେ ସିଜନରେ? ଗୋଟେ ସିଜିନରେ ଆମର ଖର୍ଚ୍ଚ ଯାଉଛି ଭାରି 12,000, 15,000 ଏମିତି ଯାଉଛି ଭାରି। ମାନେ ଚାଷ କରିବାରେ? ହଁ, 8 ଗୁଣ୍ଠୁ, 10 ଗୁଣ୍ଠୁ ଜାଗାରେ ହେଇଯାଉଛି। ଜାଗା। ଆଉ ଯାହା ହଉ, ଆଉ ମାନେ ଯାହା ହଉ, ଯୋଉ ମାନେ ପରିବାର ଚଳି ଯାଉଥିବ ଏଇଥିରୁ। ହଁ। ଆଉ ମାଉସୀ, ଯୋଉ ଗଭର୍ଣ୍ଣମେଣ୍ଟର କିଛି ମାନେ ସବସିଡି ମିଳୁଛି ନା ନାହିଁ? ଗଭର୍ଣ୍ଣମେଣ୍ଟରୁ ଆଗ ଆଗ ପାଉଥିଲୁ, ଯାହା ମଞ୍ଜି ଟିକେ ଟିକେ ଦଉଥିଲେ, ଯାହା ଯେମିତି। ଏବେ ପାଉନି, ଏବେ ଆଉ ହାତରୁ ଯୋଉ ଖର୍ଚ୍ଚ ମାନେ ପାଣିର ସୁବିଧା କେମିତି କ'ଣ? ମାନେ କେନାଲ ଅଛି? ବୋରୱେଲ। ନା ବୋରୱେଲ? ବୋରୱେଲ ଆମର। ବୋରୱେଲ ନିଜ ପଇସାରେ କରିଛନ୍ତି? ନିଜ ପଇସାରେ। ଆଚ୍ଛା, ଆଉ ଗଭର୍ଣ୍ଣମେଣ୍ଟରୁ କିଛି ମାନେ ସେମିତି ବୋରୱେଲ କିଛି ମିଳିନି? ନାଇଁ, ଗଭର୍ଣ୍ଣମେଣ୍ଟର ବୋରୱେଲ ସେ ମିଳିଥିଲା। ଏବେ ଯାହା ଯେମିତି ଆମେ ନିଜ ହାତରୁ ଖର୍ଚ୍ଚ ନିଜ କରୁଛୁ। ହାତରୁ- ଯେତେବେଳେ ଯାହା ଯେମିତି ହଉଛି, ନିଜ ହାତରୁ ଆମେ ଖର୍ଚ୍ଚ କରୁଛୁ। ଯାହା ଖରାପ ହେଲା କି ମଟର maintenance ଖରାପ ହେଲା, ଏଇ 2-7 ହଜାର ଖର୍ଚ୍ଚ ହେଲା। ଏବେ ଖରାପ ହେଇଥିଲା, କରେଣ୍ଟ କଟି ଯାଇଥିଲା, ଧର 1000 1500 ଖର୍ଚ୍ଚ କରି ଇଏ କଲୁ। ଏମିତି ହାତରୁ ଖର୍ଚ୍ଚ କରି ଇଏ କରୁଛୁ। ଆଉ ହୁଁ ହୁଁ ପ୍ରଥମେ ବୋରୱେଲ ଦେଇଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ମାଉସୀଙ୍କୁ ଗୋଟେ ବୋରୱେଲ ମିଳିଥିଲା, କିନ୍ତୁ ସେଇଟା କିଛି ବର୍ଷ ଗଲା ପରେ ମାନେ ଖରାପ ହେଇଯାଇଥିଲା। ଖରାପ। ତାପରେ ମାଉସୀ ନିଜ ପଇସାରେ ସେ ବୋରୱେଲଟିକୁ ଚାଲୁ ମାନେ ସଜାଡ଼ିକି ଚାଲୁ କରିଛନ୍ତି। ଆଉ ତାଙ୍କର ସୁନ୍ଦର ବଗିଚାଟିଏ ତିଆରି କରିଛନ୍ତି। ଏଇ ବଗିଚା ମାଧ୍ୟମରେ ସେମାନଙ୍କର ତାଙ୍କର ପରିବାର ବି ସୁରୁଖୁରୁରେ ଚଳିପାରୁଛି। ଆଉ ଯଦି ଏତିକି ମାନେ ସରକାରଙ୍କୁ ନିବେଦନ ଯେ ମାଉସୀଙ୍କୁ କିଛି ଯଦି ସହଯୋଗ ଟିକେ ମିଳେ, ସେ ଆଉ ଟିକେ ଉନ୍ନତ ମାନର ଚାଷ କରିବେ। ଆଉ ପାଣିର ସୁବିଧା ହେଲେ ଆଉ ଅଧିକ ଜାଗାରେ ମଧ୍ୟ ସେ ମକା ଚାଷ କରିପାରିବେ। ଆଉ ଏହି ଅଞ୍ଚଳରେ ଯେଉଁମାନେ ଅଛନ୍ତି ବା ସରକାରୀଙ୍କର ଏଗ୍ରିକଲଚର ଡିପାର୍ଟମେଣ୍ଟର, ଆଉ ନିବେଦନ କରୁଛି ମୁଁ ଯେ ମାଉସୀଙ୍କୁ କିଛି ମାନେ ଭଲ କ୍ୱାଲିଟିର ମଞ୍ଜି ଯଦି ଯୋଗାଇ ଦେଇପାରିବେ, ମାଉସୀ ଭଲ ଆଉ ଟିକେ ଉନ୍ନତ ମାନର ଚାଷ କରିବେ। ଆଉ ମାନେ ମକା ଚାଷ ପାଇଁ ଟିକେ ଉନ୍ନତ ମାନ ହେଇପାରିବ। ଆଉ ଏଇ ଗାଁର ଅଧିକାଂଶ ଲୋକ ମକା ଚାଷ କରନ୍ତି। ମକା ଚାଷ। ଯାଉ, ଆଉ ଏଇ ବର୍ଷକୁ କେତେ ଥର ଏଇ ମକା ଚାଷଟି ଦୁଇ ହେଇପାରିବ? ଥର କରୁଛୁ। 2 ଥର, ମାନେ 2 ଥର। ଗୋଟିଏ ବର୍ଷରେ ବର୍ଷା ସିଜିନରେ କରୁଛୁ। ବର୍ଷା ସିଜନରେ ଗୋଟେ। ତାପରେ ଏବେ ଏଇ ସିଜିନରେ ଥରଟେ ଆଉ। ଆଚ୍ଛା। ଆଉ ଖରା ହେଇଯାଉଛି ଯେ ସେତେବେଳକୁ କରି ହଉନି। ସେତେବେଳେ ନଷ୍ଟ ପାଣି ଟିକେ ସର୍ଟ ପାଣି ପଡ଼ିଯାଉଥିବ। ସର୍ଟ ପଡୁନି, କିନ୍ତୁ ନଷ୍ଟ ହଉଛି ସେତେବେଳେ। ଯୋଉ ବର୍ଷା ପବନ ଆସୁଛି, ସେତେବେଳକୁ ନଷ୍ଟ ହେଇଯାଉଛି। ମାନେ ପବନରେ ନଷ୍ଟ ହେଇଯାଉଛି। ଗଛ ଭାଙ୍ଗିଗଲେ ସରିଯାଉଛି। ଆଉ ଏ ଯୋଉ ଏମିତି ତ ଅଛି, ଆପଣ ଦେଖିପାରୁଥିବେ ଆଜ୍ଞା, ଏ ଯୋଉ ପଛପଟେ ବି ଗୋଟେ ପାହାଡ଼ ଅଛି। ବହୁତ ସୁନ୍ଦର ମାନେ ଜାଗାଟି, ମାନେ ପ୍ରତ୍ୟେକ ପାଖରେ ଗୋଟେ ପାହାଡ଼ ବି ଅଛି। ମୋ ମାନେ ଏହାର ମାନେ ପରିବେଶ ଭଲ, ମୌସୁମୀ ବି ଭଲ ରହୁଥିବ। ଅଧିକ ଖରା ଖରା ବି ହଉଥିବ, କିନ୍ତୁ ଯେହେତୁ ପାହାଡ଼ ବି ଅଛି ଗୋଟେ ଜଣା ପଡୁନି ଆଉ। ଜଣା ହିଁ ପଡୁନି। ଗଛ ପତ୍ର ବହୁତ ଅଛି। ଆଉ ଏଠାକାର ମକା, ମାଉସୀ, ମୁଁ ଥରେ ନେଇଥିଲି, ବହୁତ ମିଠା। ସେଥିପାଇଁ ବହୁତ ମୁଁ ମିଠା। ଆସିଲି ଏଠିକି ଜାଣି। ମୁଁ କହିଲି ନାଇଁ, ଟିକେ ଦେଖା। ସେ ମେନ୍ ରୋଡ ଆଜ୍ଞା ଦେଖା ଯାଉଛି, ଏଇଟା ଗାଡି ବି ଯାଉଛି। ଦେଖିପାରୁଥିବେ, ଏଇଟା ମେନ୍ ରୋଡ ବହୁତ ପାଖ ଏଇ ଗାଁଟି ଆଲୁଅ ଝରଣ। ଆଉ ଏଇ ଗାଁର ପୁରା ମକା ଫେମସ୍। ଆଉ ଯାହା ହଉ, ଆଉ ଗଭର୍ଣ୍ଣମେଣ୍ଟକୁ ମୁଁ ଅନୁରୋଧ କରୁଛି, ଆଉ ଏଇ ଗାଁର ସମସ୍ତ ଚାଷୀମାନଙ୍କୁ ମାନେ କିଛି ସହଯୋଗ କଲେ ସେମାନେ ଆଉ ଟିକେ ମାନେ ମକା ଚାଷରେ ଉନ୍ନତମାନ ହେଇପାରିବେ, ଆଉ ନିଜର ପରିବାର ସୁରୁଖୁରୁରେ ବି ବା ନିଜ ପରିବାରକୁ ଆଉ ଟିକେ ଉନ୍ନତମାନ ହେଇପାରିବ, ଉନ୍ନତି ହେଇପାରିବେ। ଆଉ ମାଉସୀ, ଆଜି ରହୁଛି ଏଇ ଭିଡ଼ିଓରେ। ନମସ୍କାର ମାଉସୀ। ନମସ୍କାର।